ଗୋଟେ ଅପାରଗ ସରକାର ଚାଲିଛି ନବୀନ ସରକାର ଓଡ଼ିଶାରେ ସେଠି ସେମିତି ମୋଦୀ ସରକାର ଗୋଟେ ଯାହାକୁ କୁହାଯାଏ ୟୁଜଲେସ୍ ସରକାର ଇଏ କ'ଣ ଲୋକଙ୍କ ଦୁର୍ଦ୍ଦଶା ଶୁଣୁଛନ୍ତି ଲୋକଙ୍କ କଥା ଶୁଣୁଛନ୍ତି ଲୋକଙ୍କର ଅଭାବ ଅସୁବିଧା ଶୁଣୁଛନ୍ତି କେବଳ ଜମି ବିକ୍ରି କରିବାରେ ଲାଗିଛନ୍ତି ଦୁଇ ସରକାର ସେଇ ହିସାବରେ ବିଧାନସଭା ଆମେ ଆର୍ଜନ କରୁଛୁ 12 ଏଇନା ବିଧାନସଭା ବନ୍ଦ ଏ ଆଦିବାସୀ ଜମି ଗୁଡ଼ାକ ସବୁ କିଣି ଖରିଦିକି ନେଇଯିବେ ଏ ବିଲ୍ଡରମାନେ ଶିଳ୍ପପତିମାନେ ଗୋଟା କ୍ୟାବିନେଟ୍ ରେଜୁଲେସନ୍ କରିଥିଲେ ଦାରୁଣ ଦୁଃଖର ବିଷୟ ଆମର ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଏ ନିର୍ବାଚନ ବେଳେ 80% ସରକାରୀ ଜମି ନେଇଗଲେଣି ଶାଗ ମୁଗ ରେଟ୍ରେ ଇଡ଼ିକ ଜରିଆରେ ଆମ ସ୍କୁଲ ଆମ ଖେଳ ପଡ଼ିଆ ଆମ ମଶାରୀ ଆମ ମେଳ ପଡ଼ିଆ ଆଉ କିଛି ନାହିଁ ଗଡ଼ଦଳ କରିକି ଆମେ ତମାଣ୍ଡରେ ରଖିଛୁ ଚନ୍ଦକାର ରଖିଛୁ ଅନ୍ଧାରୁଆର ରଖିଛୁ ବର୍ଡ଼ର ଏରିଆରେ ଜବରଦସ୍ତ ଆନ୍ଦୋଳନ ଆସିକି ଇନ୍ଦିରା ଆବାସ ଘର ଇଲେକ୍ଟ୍ରି ପିଇବା ପାଣି ଡାକ୍ତରଖାନା ସ୍କୁଲ ରୋଡ଼ ଲୋକଙ୍କୁ ହାତେଇବା ପାଇଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରୁଛି ଆମେ ଜଳକା ଭଳିଆ ଦେଖୁଛୁ ବାରମ୍ବାର ଡିମାଣ୍ଡ କଲେ କିଛି ତା'ର ରେଜଲ୍ଟ ନାହିଁ ପ୍ରାଇଭେଟ ବାଲା ଖଣ୍ଡେ ବସରୁ 3 ଘଣ୍ଟା କରୁଛନ୍ତି ସରକାରୀ ବସ ଖଣ୍ଡେ କଲେ ଉଜୁଡ଼ି ଯାଉଛି କାହିଁକି ଖାଇଯାଉଛୁ ଆଜି ପର୍ଯ୍ୟନ୍ତ ପ୍ରାଇଭେଟ ବସ୍ ଓନର୍ମାନେ ଏ ଜନସାଧାରଣଙ୍କୁ ସେବା ଦେଇକି ଆସିଛନ୍ତି ଆମ ରାଜ୍ୟରେ ଭାରତବର୍ଷରେ ଯେଉଁଠିକି ଯିବ ଏ ଜନସାଧାରଣଙ୍କୁ ଏ ବସ୍ ନେଉଛି ତାଙ୍କ ପ୍ରତି ଏତେ କୁଠାରଗତ କାହିଁକି ଡିଜେଲ ବଢ଼ିଲା ପେଟ୍ରୋଲ ବଢ଼ିଲା ତାଙ୍କ କଥା କନସିଡର କରିବା କଥା ଖାଲି ଡେଟ୍ କାହିଁ ଗଡ଼ଉଛି ଏ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ବାରମ୍ବାର ଡେଟ୍ ଗଡ଼ଉଛି ପ୍ରାଇଭେଟ ବସ୍ ୟୁନିଅନ୍ ମାନଙ୍କୁ ତେଣୁ ସେମାନେ ମଧ୍ୟ ବସିବେ ତାଙ୍କ ଦାବି ପୂରଣ ପାଇଁ